ନମସ୍କାର, ପଲିଟିକାଲ ଓଡ଼ିଶାକୁ ସ୍ୱାଗତ। ଆଜି ଆମ ସହ ଅଛନ୍ତି ବିଜେପୁରର ବିଧାୟିକା ରୀତା ସାହୁ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବି ପଲିଟିକାଲ ଓଡ଼ିଶାକୁ ସ୍ୱାଗତ ଏବଂ କଂଗ୍ରାଚୁଲେସନ୍। ପୁଣି ଥରେ ବିଜେପୁରରେ ରିପିଟ୍, ୟାକୁ ନେଇ କେତେ ଖୁସି ଅଛନ୍ତି ଆପଣ? ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ଲାଗି ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନ 2019ରେ ବିଜେପୁରରୁ ପ୍ରତିଦ୍ୱନ୍ଦିତା କରିଥିଲେ, ଆଉ ଆଜି ମୋର ଉପରେ ଆସ୍ଥା ରଖିକରି ବିଜେପୁର ଲାଗି ଟିକଟ ଦେଇଛନ୍ତି। ସେଥିଲାଗି ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମର ବିଜେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଭେଟ ପଡ଼ୁଛେ। ଯାହା ବି ଯାହାର ସମସ୍ୟା ଅଛି, ମୁଇଁ ତାଙ୍କର ସାଙ୍ଗରେ ଜଡ଼ିତ ଅଛେ। ଆଉ ନିଶ୍ଚିତ ଭାବେ ଆମର ବିଜେପୁରର ବିଜେଡ଼ି ହ୍ୟାଟ୍ରିକ୍ ବିଜୟ ହେବ। ମ୍ୟାଡ଼ାମ, ବିଜେପୁରରେ କିଛି କିଛି ବିବାଦ ଦେଖାଯାଉଥିଲା, ସେଇ ବିବାଦକୁ ନେଇକି ଆପଣ ଏଥରକ ଜିତିବେ କି? ବିବାଦ କିଛି ନାହିଁ। ଯାହା ବି ସମସ୍ୟା ଅଛି, ମୁଇଁ ନିଶ୍ଚିତ ଭାବେ ଆଗାମୀ ଦିନେ ସେ ସବୁଗୁଡ଼ିକ ସମାଧାନ କରିବି। ବିବାଦର କିଛି ପ୍ରଶ୍ନ ନାହିଁ। ତ ମୁଖ୍ୟମନ୍ତ୍ରୀ ପୁଣି ଆପଣଙ୍କୁ ଭରସା କରିଛନ୍ତି, ସେଇ ଭରସା କରିଛନ୍ତି, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ନେଇକି, ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଜଣାଇବେ? ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ରଖିଥିବାରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ବିଗତ ଦିନରେ ଆମର 2019ରେ ଯାହା ରେଜଲ୍ଟ ହେଇଥିଲା, ସେଇ ପ୍ରକାର ରେଜଲ୍ଟ ଆଉ ଥରେ ଦେଖେଇ କରିକି ଦେଖେଇବି। ବିଜେପୁରରେ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେଇଥିଲା। ଏଥର ବି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବିଜେପୁର ଅଞ୍ଚଳର ବହୁତ ବିକାଶ ହେଇଛି। ଆଉ ଏଇ ବିକାଶର ଧାରାକୁ ମୁଇଁ ପ୍ରତ୍ୟେକ ଅଞ୍ଚଳବାସୀ ଉପରେ ଲାଗୁ କରିଛେ, ଆଉ ସମସ୍ତେ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନେ ବିଜୁ ଜନତା ଦଳର ହିଁ ବିଜୟ ହେବ। ନିଶ୍ଚିତ ଭାବରେ ଆମର ବିଜେପୁରର ବହୁତ ବିକାଶ ହେଇଛି, ଆଉ ବି ଯାହା ରହିଯାଇଛି ବିକାଶର ଧାରାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ବିଜେପୁରରେ ଆହୁରି ବିକାଶ କରିବା ଲାଗି ମୁଇଁ ଚେଷ୍ଟା କରିବି। ବିଜେପୁରର ବିକାଶ ଯେନ୍ଟାକି ଆମର ଗଙ୍ଗାଧର ଜଳ ପ୍ରକଳ୍ପ, ଆଗରୁ ଯେନ୍ ଜମିନ ମାନେ ଶୁଖା ରହିଥିଲା, ନିଶ୍ଚିତ ଭାବରେ ଏଥର ଗଙ୍ଗାଧର ଜଳ ପ୍ରକଳ୍ପ ମାଧ୍ୟମରେ ସୁନାର ଫସଲ ଫଳିବ। ଆମର ଚାଷୀ ବହୁତ ସଂଖ୍ୟାରେ ଉପକୃତ ହେବେ। ବହୁତ ବହୁତ ମୁଁ ଖୁସି ଅନୁଭବ କରିଛି, ଗର୍ବ ଅନୁଭବ କରିଛି। ବିଜେପୁରବାସୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ରଖିଛନ୍ତି, ମୁଁ ବହୁତ ଖୁସି ଅନୁଭବ କରୁଛି। କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ମାନେ 2019 ବାଇ ଇଲେକ୍ସନରେ ରେକର୍ଡ଼ ସଂଖ୍ୟକ ଭୋଟ ଦେଇଥିଲେ ସେମାନେ, ଏଥର ବି ବହୁତ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ରେକର୍ଡ଼ ସଂଖ୍ୟକ ଭୋଟ ହେବ।